କାନ୍ଦୁଛୁ କେନେ କାନ୍ଦୁଛୁ କେନେ ହେଇଛି କିସ ବେଳେ ଖୋଲିକି କହ କିସ ହେଇଛି ଆମକୁ ଦେନେ କାନ୍ଦିବିନି ନା କାନ୍ଦିବିନି ଶଳା ଯେବେଠୁ ଗରମ ଟିକେ ବେଶୀ ପଡ଼ିଛି ଶଳା ମୋ ମାଲିକ ମୋ ଆଗର ଲୁଙ୍ଗି ପିନ୍ଧିକି ଡେଲି ଶୋଇଯାଉଛି ରାତିରେ ରାତିରେ ଯେତେବେଳେ ପବନ ଟିକେ ବେଶୀ ହେଉଛି ତା ଲୁଙ୍ଗି ଫୁଙ୍ଗି ଖୋଲି ଚାଲିହେଉଛି ଖୋଲିକି ଉଡ଼ି ଚାଲିହେଉଛି ପୁରା ତାପରେ ସେ ତାର ଯେଉଁ କଳା କଳା ରଙ୍ଗର ଆନାକୁଣ୍ଡା ରାତିରେ ମୁଁ ଡେଲି ଦେଖିକି ଚମକି ପଡ଼ୁଛି ମୋ ନିଜକୁ ଗୋଟେ ଖରାପ ଲାଗୁଛି କିସ କରିବି ମୁଁ ଜାଣିପାରୁନାହିଁ ତୋର ଭଲ ବେ ତୋର ଭାଗ୍ୟ ରାତିରେ ଶୋଇଲା ବେଳେ ଆନାକୁଣ୍ଡା ଡେଲି ଦେଖୁଛୁ ଆମର ତ ସେ ଭାଗ୍ୟ ନାହିଁ ଆଉ ଭାଗ୍ୟ କଥା କହୁଛୁ ତୋ ସହିତ ସେମିତି ସିଚୁଏସନ୍ ଆସିନାହିଁ ଥରେ ରାତିରେ ଆନାକୁଣ୍ଡା ଦେଖ ତାପରେ ଜାଣିପାରିବୁ କେତେ କଦର୍ଯ୍ୟ ଜିନିଷଟା ବାଳ ସିଚୁଏସନ୍ କଥା ତମେ କହୁଛ ମୋ କଥା ଥରେ ଭାବିଛ ହଁ ମୋ କଥା ଥରେ ଭାବିଛ ତମେ ଯେଉଁ ଜିନିଷଟାକୁ ଦେଖିକି ଡରି ଯାଉଛ ମୁଁ ସେଇ ଜିନିଷଟା ଦିନ ରାତି 24 ଘଣ୍ଟା ଟେକିକି ରଖିଛି ତାପରେ ଭାବ ତାହେଲେ ମୋ ଉପରେ କେମିତି ବିତୁଥିବ ବାଳ ଦିନେ ଦେଖିକି ଏଇ ରୋଗ ହେଉଛି ମୋତେ ଦେଖ ଯେତେ ଦିନ ଆଇଛି ସେତେ ଦିନ ତାଙ୍କ ଲିଙ୍ଗ ସହିତ ତାଙ୍କ ନଗ୍ନ ବଦନ ଦର୍ଶନ କରି କରି ମୋର ଅଭ୍ୟାସ ହେଇଗଲାନି ଆଜିକାଲି ଯେବେ ବି ସେମାନେ ବାଥରୁମ୍ ଭିତରକୁ ଆଉଛନ୍ତି ଆସିକି ଯଦି ଡ୍ରେସ୍ ଫ୍ରେସ୍ ନ ଖୋଲୁଛନ୍ତି ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ସାର୍ ଡ୍ରେସ୍ଟା ଖୋଲିଦିଅ ମୋତେ ଦେଖ ମାନେ ତୁମକୁ ଡ୍ରେସ୍ଟା ଦେଖିକି ମୋତେ ଭଲ ଲାଗୁନି ବେ ତୁମମାନଙ୍କ ସହିତ ତ କିଛି ହେଇନାହିଁ ଅରିଜିନାଲ ଅତ୍ୟାଚାର ତ ମୋ ସହିତ ହେଉଛି ମୋତେ ଆଣିଥିଲେ ଦେହରେ ଲଗେଇ ଗାଧିବେବିନି କି ବାଳ ଯେବେଠୁ ଟିକେ ଗରମ ବେଶୀ ପଡ଼ିଛି ମୁଣ୍ଡର ଗାଣ୍ଡର ଚାରିଆଡ଼ ଲଗେଇକି ମୋତେ ଘଷି ଘଷିକି ଗାଧଉଛନ୍ତି କାଲି ଏତେ ଜୋର ସେ ଗୁପ୍ତାଙ୍ଗରେ ଘଷି ଦେଲେ ଗୋଟେ ଚୁଟି ଆସିକି ମୋ ଦେହରେ ଲାଗିଗଲା ଆଜି ପର୍ଯ୍ୟନ୍ତ ଛାଡ଼ୁନାହିଁ ମୋତେ ଗେନ୍ସା ଗେନ୍ସା ଲାଗୁଛି ବେ ତୁମକା ସହିତ ତ ଖାଲି ଅତ୍ୟାଚାର ହେଇଛି କିନ୍ତୁ ମୋ ସହିତ ପୁରା ଠିଆ ଠିଆ ମାନେ ଛଳନା କରୁଛନ୍ତି ଦୋକାନରୁ କିଣିକି ଘିନିଲେ କହିଲେ ଯେ ଦାଢ଼ି କାଟିବେନି କି ମୁଁ ଖୁସି ହେଇକି ପଳେଇ ଆଇନି ଯାହା ହଉ ଏତେ ଦିନ ପରେ ମୋତେ ଡ୍ୟୁଟି କରିବାର ସୁଯୋଗ ମିଳିଲା ଘରକୁ ଆସିକି ଦାଢ଼ି କାଟିଲେ ତାପରେ ମୁଣ୍ଡରୁ ବି ବାଳ କାଟିଲେ ମୁଣ୍ଡ ବାଳ କାଟିଲେ ତାଙ୍କର ମନ ଶାନ୍ତି ହେଲାନି ଲାଷ୍ଟ ବାଳ ସେଇଠି ବାଳ ବି କାଟିଲେ ମାନେ ମୁଁ ମନେ ମନେ ଭାବୁଛି ମୋ ଜନ୍ମ କ'ଣ ପାଇଁ ହେଇଥିଲା କେଉଁ ବାଳ କାଟିବା ପାଇଁ ମୁଁ କେଉଁ ବାଳ କାଟୁଛି